ଶୀତ କାକର କମି ଆସୁଛି ଆଉ ଗାଁ ଗହଳିରେ ଏବେ ଧାନ ଉଷୁନା ହେବାର ସମୟ ଆରମ୍ଭ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖାଇବି ଆମ ଘରେ କେମିତି ଖାଣ୍ଟି ଦେଶୀ ଢଙ୍ଗରେ ଧାନ ଉଷୁନା ହୁଏ। ମତୁଆଲା ପାଦ ମୋର ବାଟ ହୁଡ଼ି ଯାଏ ରାଜୁଆ। ଏଇ ଦେଖନ୍ତୁ, ପ୍ରଥମେ ଧାନକୁ ଭଲ ଭାବରେ ସଫା କରି ରାତି ସାରା ପାଣିରେ ଭିଜେଇ ଦିଆଯାଏ। ଏମିତି କଲେ ଧାନଟା ଭଲ ସିଝେ ଆଉ ଚାଉଳ ଗୁଣ୍ଡ ହୁଏନି। ସପନେ ମୋର ଲାଗିଗଲା ଜୀବ। ଆଜିକାଲି ତ ସବୁ ମେସିନରେ ହେଇଗଲାଣି, ହେଲେ ଏମିତି ଚୁଲିରେ ହାଣ୍ଡି ବସେଇ ଧାନ ଉଷୁନା କରିବା କଥା କିଛି ଅଲଗା। ବହୁତ କମ୍ ଲୋକ ଏବେ ଏମିତି ପ୍ରଣାଳୀ ଜାଣିଥିବେ। ପାହାନ୍ତିଆ ତାରା ଧାନର ମୁହଁଟେ ଫାଟି ଆସିଲେ ମାନେ ଏଇଟା ଏବେ ପୁରାପୁରି ପ୍ରସ୍ତୁତ ହେଇ ଆସିଲାଣି। ଚୁନି ଏବେ ଏହାକୁ ଖଳାରେ ଭଲ କରି ଶୁଖାଇ ଦିଆଯିବ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ, ରହୁଛି।